ଆମ ସହିତ ଆଜି ଅଛନ୍ତି ପ୍ରଫେସର ତନ୍ମୟ ପଣ୍ଡା ମହୋଦୟ। ସେ ସୁଦୂର କାନାଡାରୁ ଅଛନ୍ତି। ସାହିତ୍ୟ ଟୁଙ୍ଗି ମାଧ୍ୟମରେ ସେ ଓଡ଼ିଆ ଆମର ଯୋଉ ଆସୋସିଏସନ ସେଠି ତିଆରି କରିଛନ୍ତି ବିଦେଶରେ, ସେଭଳି ତାଙ୍କର ଯୋଉ ଉଦ୍ୟମ, ସେଇ ସାଧୁ ଉଦ୍ୟମକୁ ଆମେ ସ୍ୱାଗତ ଜଣାଇ ଆଜିର ଏଇ ବନ୍ଦେ ଉତ୍କଳ ଜନନୀ ଜାତୀୟ ସମନ୍ୱୟ ସାଧନ କ୍ଷେତ୍ରରେ କିଭଳି କାର୍ଯ୍ୟକ୍ଷମ ହେଉଛି, ସେ ଉଦ୍ଦେଶ୍ୟରେ ତାଙ୍କୁ ଆମେ ଆଜି ବକ୍ତା ହିସାବରେ ଗ୍ରହଣ କରିଛୁ। ତେଣୁ ପ୍ରଫେସର ତନ୍ମୟ ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଜି ଅଭିଭାଷଣ ରଖିବେ। ପ୍ରଫେସର ତନ୍ମୟ ପଣ୍ଡା ମହୋଦୟ। ଆଜ୍ଞା ନମସ୍କାର, ଆଶା କରୁଛି ଶୁଭ ଥିବ। ନମସ୍କାର ଆଜ୍ଞା। ଆଜ୍ଞା, ଆଜିର ଏଇ ପାବନ ଆସରର ସମସ୍ତ ଶ୍ରୋତା ଏବଂ ସୁଧୀଜନଙ୍କୁ ମୋର ନମସ୍କାର। ଆଜିର ଏଇ ସଭାରେ ନିଜ ବକ୍ତବ୍ୟ ରଖୁଥିବା ମାତୃଭୂମି ଏବଂ ମାତୃଭାଷା ପ୍ରେମୀ ବିଦ୍ୱାନ ବକ୍ତାଗଣ ପ୍ରଫେସର ଉଦୟନାଥ ସାହୁ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଫେସର ସୁରେନ୍ଦ୍ରନାଥ ଦାସ, ପ୍ରଫେସର ପଞ୍ଚାନନ ମହାନ୍ତି, ପ୍ରଫେସର ପ୍ରଶାନ୍ତ ଆଚାର୍ଯ୍ୟ, ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଏଥିସହିତ ସଭା ସମ୍ପାଦନାରେ ଥିବା ଡକ୍ଟର ଶର୍ମିଷ୍ଠା ମହାପାତ୍ର, ଡକ୍ଟର ସଂଘମିତ୍ରା ମହାପାତ୍ର ଏବଂ ସାରଳା ଭାଷା ସାହିତ୍ୟ ଏବଂ ସ୍ୱଦେଶୀ ଗବେଷଣା ସଂସ୍ଥାର ପରିଚାଳକ ଆଉ ବ୍ରଜସୁନ୍ଦର ଶିକ୍ଷା ସଂସଦର ସେକ୍ରେଟାରୀ ଶ୍ରୀଯୁକ୍ତ ଅଦିତ ଦାସଙ୍କୁ ମଧ୍ୟ ମୋର ଅଭିନନ୍ଦନ। ମୋର ପରିଚୟ: ପ୍ରଦତ୍ତ ନାମ ତନ୍ମୟ ପଣ୍ଡା, ଜନ୍ମ ଖୋର୍ଦ୍ଧା, ଓଡ଼ିଶା, ଶିକ୍ଷା ଓଡ଼ିଶା ଏବଂ ଦିଲ୍ଲୀ, କର୍ମ ଓ ବୃତ୍ତି ନେଇ କ୍ରମାନ୍ୱୟରେ ଦିଲ୍ଲୀ, ଦୁବାଇ ଆଉ କାନାଡାରେ ବସବାସ ଏବଂ କାର୍ଯ୍ୟରତ। ହେଲେ ଅନ୍ତରରେ କେବଳ ଓଡ଼ିଶା ଆଉ ଭାରତ। ମୋ ଭାଷା, ମୋ ସାହିତ୍ୟ, ମୋ ଗୀତ, ମୋ ସଙ୍ଗୀତ, ମୋ ନୃତ୍ୟ, ମୋ ଖାଦ୍ୟ, ମୋ ରୀତି, ମୋ ନୀତି, ମୋ ଚାଲିଚଳନ, ଏସବୁ ନେଇ ମୁଁ ଗର୍ବିତ। ବନ୍ଦେ ଉତ୍କଳ ଜନନୀ ଜାତୀୟ ସମନ୍ୱୟ ସାଧନର ଆଜି ତୃତୀୟ ସଂକଳନ। ଏ ଭିତରେ ଅନେକ କିଛି ଆଲୋଚିତ ହୋଇଯାଇଥିବା ସ୍ୱାଭାବିକ। ମୁଁ ଆଜି ଏକ ସାଧାରଣ ଓଡ଼ିଆର ଦୃଷ୍ଟିକୋଣରୁ ସାଧାରଣ ଓଡ଼ିଆଙ୍କ ପାଇଁ ମୋର ବକ୍ତବ୍ୟ ରଖୁଛି। ପ୍ରଥମ କଥା ହେଲା, ଏ ବନ୍ଦେ ଉତ୍କଳ ଜନନୀ କଣ? ଉତ୍କଳ ପ୍ରଦେଶ ମୋ ମା, କାହିଁକିନା ମୁଁ ଏଠି ଜନ୍ମ ହୋଇଥିଲି ଅଥବା ମୋ ମା ବାପାଙ୍କର ଏଇଟା ଥିଲା ବାସସ୍ଥାନ, ତେଣୁ ମୁଁ ଏହାର ବନ୍ଦନା କରିବା ଦରକାର। ଆଉ ଏବେ ଏଇଟା ବି ଷ୍ଟେଟ ସଙ୍ଗ ହେଇଯାଇଛି। ତାମାନେ ଆମେ ନା ସବୁ ଫଙ୍କସନ ପୂର୍ବରୁ ବନ୍ଦେ ଉତ୍କଳ ଜନନୀଟା ଗାଉ, ବାସ୍ ଏତିକି। ଆରେ ଭାଇ, ମୁଁ ଯେ ଅନେକ ଦିନ ହେଲା ବଡିଚୁରା ସନ୍ତୁଳା ଖାଇନି, ଗୋଟେ ଓଡ଼ିଆ ଗପ କି କବିତା ପଢିନି, ଓଡ଼ିଆ ଗୀତ ଶୁଣିବା, ଓଡ଼ିଆ ଖବର କାଗଜ ପଢିବା ବନ୍ଦ ହେଇଗଲାଣି। ପିଲାଙ୍କ ବାର୍ଥଡେ ପାର୍ଟିରେ ଆମେ ଆଉ ମନ୍ଦିର ଯାଉନୁ, କେକ୍ ଆଉ ପିଜ୍ଜାର ଡିନର ହେଇଯାଉଛି। ପିଲାମାନେ ତ ଓଡ଼ିଆ କହୁନାହାନ୍ତି। ଏମିତି ବି ସେ ଓଡ଼ିଶାରେ ଅଛି କଣ? ପିଲେ ତ ସବୁ ବାହାରେ ରହିଲେ, ସବୁ ବାହାରେ ଚାକିରି କରିବେ ଆଉ ଧୀରେ ଧୀରେ। ଆରେ ସେ ବନ୍ଦେ ଉତ୍କଳ ଜନନୀଟା ଭଲ ଗୀତଟା ମ, ହେଲେ ମୋର ପୁରା ସ୍ୱର ମନେ ନାହିଁ। ଆରେ ହଁ ହଁ, ୟୁଟ୍ୟୁବରେ ଅଛି ପରା, ଟିକେ ଡାଉନଲୋଡ କରିଦବୁ ତ। ବନ୍ଦେ ଉତ୍କଳ ଜନନୀର ଅର୍ଥ ଏଇଆ ନୁହେଁ। ବନ୍ଦେ ଉତ୍କଳ ଜନନୀ ହଉଛି ଆମ ସଂସ୍କୃତିର ଏକ ଚିତ୍ରଣ, ଏକ ବର୍ଣ୍ଣନ, ଏକ ଭାବମୟ ପରିପ୍ରକାଶ। ହେଲେ ସଂସ୍କୃତିଟା କଣ? ସଂସ୍କୃତିକୁ ଆମେ ଦେଖିଥାଉ ଆମ ଭାଷାରେ, ଆମ ଚାଲିଚଳନରେ, ଆମ ବେଶ ପୋଷାକରେ, ଆମ ସାହିତ୍ୟରେ, ଆମ ଭାବଭଙ୍ଗୀରେ, ଆମ ସଙ୍ଗୀତରେ, ଆମ ନୃତ୍ୟରେ। ଏକ ସାଧାରଣ ଲୋକ ପାଇଁ ସଂସ୍କୃତି ହଉଛି ଏଠିକା ଲୋକେ କେମିତି କଥା ହୁଅନ୍ତି, କଣ କାମ କରନ୍ତି, କଣ ଖାଆନ୍ତି, କଣ ପିନ୍ଧନ୍ତି, କଣ ପଢନ୍ତି। ପ୍ରତ୍ୟେକ ଜାଗାର ସଂସ୍କୃତି ଅଲଗା, ପ୍ରତ୍ୟେକ ଜାଗାର ସଂସ୍କୃତି ପରିବର୍ତ୍ତନୀୟ, ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏବଂ ସେଥିରୁ କିଛିଟା ଆମ ନିୟନ୍ତ୍ରଣର ବାହାରେ। ତେବେ ଚିନ୍ତା କରିବାର କଣ ଅଛି? ଯାହା ହବା କଥା ହବ ନା, ସେ କଥା ନୁହେଁ। ଚିନ୍ତାର ବିଷୟ ହଉଛି ଅଳ୍ପ କିଛି ସିନା ଆମ ନିୟନ୍ତ୍ରଣର ବାହାରେ, ହେଲେ ଯେଉଁ ଅଧିକ କିଛି ଆମ ନିୟନ୍ତ୍ରଣର ଅଧୀନରେ ଅଛି, ଆମେ ସେ ବିଷୟରେ କଣ କରୁଛୁ, କଣ କରିପାରିବୁ, କାହିଁକି କରିବୁ ଏବଂ କେମିତି କରିବୁ? ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ଚାଲନ୍ତୁ ଟିକେ ସଂସ୍କୃତିଟାକୁ ଆଉ ଟିକେ ଭଲ କରି ବୁଝି ନେବା ଓଡ଼ିଆ ସଂସ୍କୃତିର ପରିପ୍ରେକ୍ଷୀରେ। ଏକ ଜାଗାର ସଂସ୍କୃତି ହୁଏତ ସାମାନ୍ୟ ହୋଇଥାଇପାରେ ବା ଖୁବ ଉଚ୍ଚ ମାନର ହୋଇଥାଇପାରେ, ତେବେ ଆମ ଓଡ଼ିଆ ସଂସ୍କୃତିର ମାନ କେତେ? ଏଠି ମୁଁ ମୋ ସ୍ୱମତ ରଖିବି ନାହିଁ, କାରଣ ମୋ ପାଇଁ ମୋ ଓଡ଼ିଆ ସଂସ୍କୃତିର ପ୍ରତ୍ୟେକଟି ରୂପ ମହାନ। ତେବେ ମୁଁ ଅନ୍ୟମାନଙ୍କ ଠାରୁ ଯାହା ଶୁଣିଛି, ଯାହା ଜାଣିଛି, ତାକୁ କିଛି ପ୍ରସଙ୍ଗରେ ନିଆଯାଇପାରେ। ପ୍ରଥମରେ ଭାଷା। ଓଡ଼ିଆ ଭାଷାରେ କିଛି ନ୍ୟୁନତା ବା ବିଷମତା ବା ଜଟିଳତା ଥିବା କାହାଠାରୁ ଶୁଣିନି। ଯଦି ବି କିଛି ଥିବ, ତାହା କେତେ ଦୂର ଓଡ଼ିଆ ଭାଷାର ମାନ ହ୍ରାସ କରୁଛି, ହୁଏତ ଭାଷାବିତ ମାନେ ସେଥିରେ ବେଶୀ ଆଲୋକପାତ କରିପାରିବେ। ଦ୍ୱିତୀୟତଃ ସାହିତ୍ୟ। ଓଡ଼ିଆ ସାହିତ୍ୟ ଯେ ବହୁଧା ବ୍ୟାପକ ଏବଂ ବହୁମୁଖୀ, ସେଥିରେ କୌଣସି ଦ୍ୱିରୋକ୍ତି ନାହିଁ। ଅତିବଡି ଜଗନ୍ନାଥ ଦାସ, ସନ୍ଥକବି ଭୀମ ଭୋଇଙ୍କ ଠାରୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ରାଧାନାଥ, ଗୋଦାବରୀଶ, ସଚୀ ରାଉତରାୟ ଆଦି ଅନେକ ତାଙ୍କ ସାଧନାରେ ସାହିତ୍ୟକୁ ରୁଦ୍ଧିମନ୍ତ କରିଯାଇଛନ୍ତି। ତୃତୀୟରେ ଧର୍ମ। ଓଡ଼ିଶାର ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱ ମୈତ୍ରୀ ଏବଂ ବିଶ୍ୱ ପ୍ରୀତିର ପ୍ରତୀକ, ଅତି ମହନୀୟ। ଶ୍ରୀ ଜଗନ୍ନାଥ ଏକ ମାନବୀୟ ଦେବତା ହିସାବରେ ଅଦ୍ୱିତୀୟ। ଚତୁର୍ଥରେ ଓଡ଼ିଆ ଖାଦ୍ୟ। ଗୁଣବତ୍ତା ଏବଂ ବିବିଧତାରେ ଓଡ଼ିଆ ଖାଇବା ତ ଅନ୍ୟତମ। ଏତଦ୍ ଭିନ୍ନ ଓଡ଼ିଆ ସଙ୍ଗୀତ, ବାଦ୍ୟ, ନୃତ୍ୟ ସବୁ କିଛି ଅନେକ ଉଚ୍ଚମାନର। ତେଣୁ ଓଡ଼ିଆ ସଂସ୍କୃତିଟା ଯେ ଏକ ଉନ୍ନତ ସଂସ୍କୃତି, ତାକୁ ନ ମାନିବାର କିଛି କାରଣ ନାହିଁ। ଏବେ ଯିବା ଦ୍ୱିତୀୟ ଦିଗକୁ। ଯେମିତି ସଂସ୍କୃତି ଉଚ୍ଚମାନର କିମ୍ବା ସାଧାରଣ ହୋଇପାରେ, ସେମିତି ସଂସ୍କୃତିକୁ ବି ହୁଏତ ହୋଇପାରେ ସଶକ୍ତ ବା ଭଙ୍ଗୁର। ଯେଉଁ ସଂସ୍କୃତିକୁ ବେଶୀ ଲୋକ ଆବୋରି ନିଅନ୍ତି, ସେଇ ସଂସ୍କୃତି ଶକ୍ତ ରହେ, ଶୀଘ୍ର ବିଲୁପ୍ତ ହୁଏ ନାହିଁ। କିନ୍ତୁ ଯେଉଁ ସଂସ୍କୃତିକୁ ଲୋକ ଛାଡ଼ି ଦେଇ ପାରନ୍ତି ଅଥବା ବଦଳାଇ ଦେଇ ପାରନ୍ତି, ତାହା ଶୀଘ୍ର ଶୀଘ୍ର ବିଲୁପ୍ତ ହୋଇଯାଇଥାଏ। ଆମ ପାଇଁ ଏବେ ଚିନ୍ତାର ବିଷୟ ହେଉଛି, ଓଡ଼ିଆ ସଂସ୍କୃତିଟା ଏବେ ଆଉ ଶକ୍ତ ହୋଇନାହିଁ, ବରଂ ବଡ ଦ୍ରୁତ ଗତିରେ ଦୁର୍ବଳ ହବାକୁ ଲାଗିଛି। ଲୋକେ ଓଡ଼ିଆ ଭାଷା କହୁନାହାନ୍ତି, ଓଡ଼ିଆ ପଢୁନାହାନ୍ତି, ଓଡ଼ିଆ ଗୀତ ଗାଉନାହାନ୍ତି, ଓଡ଼ିଆ ଖାଇବା ଖାଉନାହାନ୍ତି, ଆଉ ତ ଆଉ ବାହାରେ ନିଜକୁ ବେଳେବେଳେ ଓଡ଼ିଆ ବୋଲି ବି କହୁନାହାନ୍ତି। ତେବେ ଏପରି ହେଉଛି କାହିଁକି, ତା ପାଇଁ ବି ଜାଣିବା ଦରକାର ସଂସ୍କୃତି କିପରି ଗଢି ଉଠେ ଆଉ କିପରି ଆମ ଭିତରେ ଉଜ୍ଜୀବିତ ରହେ। ପ୍ରଥମତଃ ଏଇ ଆମେ ସଂସ୍କୃତି ବୋଲି ଯାହା କହୁଛେ ବା ବୁଝୁଛେ, ଆମ ଚାଲିଚଳନ, ରୀତିନୀତି, ଭାଷା, ସାହିତ୍ୟ ଇତ୍ୟାଦି, ତାକୁ ଆମେ କେତେ ବୁଝିଛେ? ବୁଝିବାର ଅର୍ଥ ହଉଛି ମୁଁ ଯେ ଏସବୁ କାହିଁକି କରୁଛି ତା ଜାଣିଛି କି? ଆଉ ଯଦି ବା ଜାଣିଛି, ତାକୁ କେତେ ମୂଲ୍ୟ ବା ମାନ ଦଉଛି? ଆଉ ଯଦି ବା ମୂଲ୍ୟ ଦଉଛି, ତେବେ କାହା ବାଧ୍ୟବାଧକତାରେ ଦଉଛି ନା ମୁଁ ଏହାକୁ ବିଶ୍ୱାସ କରେ ବୋଲି ଦଉଛି? ଏକ ଉଦାହରଣ ଏଠି ଦିଆଯାଇପାରେ। ମୋର ଏକ ଅନ୍ତରାଷ୍ଟ୍ରୀୟ ଛାତ୍ରକୁ ଥରେ ପଚାରିଥିଲି, ଆଉ କାନାଡା ଆସିବାର ତ 6 ମାସ ହେଲାଣି, କଣ ସବୁ ପରିବର୍ତ୍ତନ ହେଇଛି ତମର? ଉତ୍ତର ମିଳିଥିଲା, ସାର୍ ମୁଁ ଏଠିକି ଆସିଲା ପରେ ଆମିଷ ଖାଇବାକୁ ଆରମ୍ଭ କରିଛି। ମୁଁ କହିଲି, କାହିଁକି, ତମେ କଣ ଆଗରୁ ଆଇଁଷ ଖାଉନଥିଲ? କହିଲା, ନାଇଁ ସାର୍, ଆମ ଘରେ କେହି କେବେ ଖାଆନ୍ତି ନାହିଁ। ମୁଁ ତାକୁ ପଚାରିଲି ନାହିଁ, ତେବେ କାହିଁକି ଖାଇବା ଆରମ୍ଭ କଲ? ବରଂ ମୋ ପ୍ରଶ୍ନ ଥିଲା, ତମ ଘରେ କାହିଁକି ଆମିଷ କେହି ଖାଆନ୍ତି ନାହିଁ? ଆଉ ତାର ଉତ୍ତର କିଛି ନଥିଲା। ଅର୍ଥାତ୍ ମୁଁ କିଛି କରୁଛି, କିନ୍ତୁ ଜାଣିନି କାହିଁକି କରୁଛି। ସେମିତି ଆଉ ଜଣେ ଛାତ୍ର ମୋର ଦ୍ୱିତୀୟ ପ୍ରଶ୍ନ, ତମ ଘରେ କେହି କାହିଁକି ଆମିଷ ଖାଆନ୍ତି ନାହିଁର ଉତ୍ତରରେ କହିଥିଲେ, ସାର୍ ଆମେ ହେଲୁ ଜୈନ, ଆଇଁଷ କେମିତି ଖାଇବୁ? ଏଠି ବାହାରେ ଖାଇଦଉଛି, ଘରେ ଗଲେ ପୁରା ବନ୍ଦ। ୟାର ମାନେ ହେଲା କାରଣ ତ ଜାଣିଛି, ହେଲେ ମୋ ପାଇଁ ତାର କିଛି ମୂଲ୍ୟ ନାହିଁ, ଖାଲି ଜଣେ କିଏ କହୁଛନ୍ତି ବୋଲି କରିବା କଥା। ଏମିତିରେ କଣ କେତେ ଦିନ ସଂସ୍କୃତି ଚାଲିବ? ତେଣୁ ଆମର ଓଡ଼ିଆ ସଂସ୍କୃତିକୁ ଜୀବିତ ବା ଉଜ୍ଜୀବିତ କରି ରଖିବାକୁ ହେଲେ ଆମମାନଙ୍କୁ ଅନେକ କିଛି କରିବାକୁ ପଡିବ। ପ୍ରଥମରେ ମନେ ରଖିବାକୁ ହବ, ସଂସ୍କୃତିଟା ଟିକେ ପରମ୍ପରାଗତ, ଅର୍ଥାତ୍ ଏଇଟା ଗୋଟେ ପିଢିରୁ ଆର ପିଢିକୁ ଯାଇଥାଏ। ତେଣୁ ବର୍ତ୍ତମାନ ପିଢିର ଗୁରୁ ଦାୟିତ୍ୱ ହଉଛି ସଂସ୍କୃତିକୁ ମାର୍ଜିତ କରି ଆଗାମୀ ପିଢିକୁ ସୁଚାରୁ ରୂପେ ହସ୍ତାନ୍ତରିତ କରିବା। ଏ ଭାରଟା ଏବେର ବର୍ତ୍ତମାନକୁ ଆସିନାହିଁ, ଏ ସବୁବେଳେ ଥିଲା ଓ ରହିଥିବ। ମୁସଲମାନ, ମୋଗଲ, ତାପରେ ମରହଟ୍ଟା ଆଉ ତାପରେ ବ୍ରିଟିଶ ଶାସନ ଦ୍ୱାରା ଅବହେଳିତ ଓ ନିର୍ଯାତିତ, ପୁଣି ତା ସାଙ୍ଗକୁ ବଙ୍ଗଳା ରାଜନୀତିରେ ନିଷ୍ପେଷିତ ଏ ଓଡ଼ିଆ ଜାତି ତାର ସଂସ୍କୃତିକୁ ପ୍ରାୟ ହରାଇ ବସିଥିଲା। ଆଉ ସେ ସମୟର ବର୍ତ୍ତମାନର ପିଢି ମଧୁବାବୁ, ଫକୀର ମୋହନ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ, କନିକା ମହାରାଜ ଆଦି ଅନେକ ନିଜର ସର୍ବସ୍ୱ ଦେଇ ବଞ୍ଚାଇ ଦେଇଥିଲେ ଓଡ଼ିଆ ଭାଷା ଓ ସାହିତ୍ୟ। କେତେ କେତେ ଆତ୍ମା ବଳି ପଡି ଯାଇଥିଲା ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବାରେ। ସେ ଦୃଷ୍ଟିରୁ ଆଜିକା ସମୟରେ ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ ରଖିବାଟା ବେଶୀ କଷ୍ଟକର ନୁହେଁ। ଏ ବର୍ତ୍ତମାନ ପିଢିକୁ ହିଁ କେବଳ ଓଡ଼ିଆ ସାହିତ୍ୟ ପଢିବାକୁ ହବ, ଓଡ଼ିଆ ଭାଷାରେ କଥା ହେବାକୁ ପଡିବ, ଓଡ଼ିଆରେ ଲେଖିବାକୁ ହବ, ଏ ଓଡ଼ିଆ ଚାଲିଚଳନ ଆଦରିବାକୁ ହବ, ଓଡ଼ିଆ ପର୍ବପର୍ବାଣୀ ପାଳନ କରିବାକୁ ହବ, ଏ ଓଡ଼ିଆତ୍ୱକୁ ହୃଦୟରେ ଅନୁଭବ କରିବାକୁ ହବ। ତେବେ ଯାଇ ଘରେ ପିଲାମାନଙ୍କ ସଙ୍ଗେ ଓଡ଼ିଆରେ କଥା ହେବାକୁ ମନ ହବ, ପିଲାଙ୍କୁ ଓଡ଼ିଆ ଶିଖେଇବାକୁ ଇଚ୍ଛା ହବ ଏବଂ ଧୀରେ ଧୀରେ ଓଡ଼ିଆ ସଂସ୍କୃତି ନୂତନ ପିଢିକୁ ଆଦରି ନବ। ଏଇଟା ଏମିତି କିଛି ଗୋଟେ କଷ୍ଟସାଧ୍ୟ କାମ ନୁହେଁ। ମୁଁ କହୁନି ଯେ ସବୁ କିଛି ଛାଡି ଓଡ଼ିଆ ହୋଇ ରୁହ। ଯଦି କେଉଁଠି ପରିସ୍ଥିତି ପ୍ରତିକୂଳ ହଉଛି ସେଠି ଖାପ ଖୁଆଇ ନେବା ଦରକାର। ଉଦାହରଣ ସ୍ୱରୂପ, ଯଦି କିଏ ଓଡ଼ିଆ ଜାଣିନି ତା ସାଙ୍ଗରେ ତ ଓଡ଼ିଆରେ କଥା ହେବାନି, ହେଲେ ମୋ ଓଡ଼ିଆ ସାଙ୍ଗ ସାଙ୍ଗରେ ମୁଁ କାହିଁକି ଅଲଗା ଭାଷାରେ କଥା ହେବି? ସେମିତି ବାହାରେ ଓଡ଼ିଆ ଖାଇବା ନ ମିଳିଲେ ଯାହା ମିଳିବ ଖାଇଦେବି, କିନ୍ତୁ ଘରେ ରହି କାହିଁକି ବାହାରୁ ପିଜା ମଗେଇ ଖାଇବି? ଦ୍ୱିତୀୟରେ ମନେ ରଖିବାକୁ ହବ, ସଂସ୍କୃତିର ସବୁବେଳେ ଟିକେ ପୃଷ୍ଠପୋଷକତା ବା ଅଭିଭାବକତା ଆବଶ୍ୟକ। ପରିବାରର ମୁଖ୍ୟ, ସଂସ୍ଥାର ମୁଖ୍ୟ, ଦେଶର ମୁଖ୍ୟ ଯେଭଳି କରିବେ ଏବଂ କହିବେ ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ମୋର ମନେ ଅଛି, ଆମେ ଦେଶ ଛାଡି ବାହାରକୁ ଆସିଲା ପରଠୁ ସବୁଠି ଓଡ଼ିଆ ସମାଜରେ ସଂଶ୍ଳିଷ୍ଟ ରହିଛୁ। ଆଉ ପ୍ରତି ଜାଗାରେ ଆମର ପୁରା କାର୍ଯ୍ୟକ୍ରମ ଓଡ଼ିଆରେ ହେଇଛି, ଓଡ଼ିଆ ଖାଇବା ହେଇଛି। ମୁଁ ବୋଧହୁଏ 2005 ପରଠୁ ଯେଉଁଠି ବି ଗୀତ ଗାଇଛି ଓଡ଼ିଆରେ ଗାଇଛି। ପ୍ରତି ଜାଗାରେ ସମସ୍ତଙ୍କୁ ଉତ୍ସାହିତ କରି ଓଡ଼ିଆରେ ଲେଖା ନେଇ ସ୍ମରଣିକାଟିଏ ହେଲେ ବି ପ୍ରକାଶ କରିଛି। ଏ ଆମ କଥା ଛାଡ଼ନ୍ତୁ, ଏବେ ଦେଖିବା ଶୈକ୍ଷଣିକ ସଂସ୍ଥା, ସରକାରୀ ସଂସ୍ଥା, ଚଳଚ୍ଚିତ୍ର ଜଗତ, ଦୂରଦର୍ଶନ ଏବଂ ସଞ୍ଚାର ଓ ପ୍ରଚାର ମାଧ୍ୟମର ଭୂମିକା ଏବଂ ଦାୟିତ୍ୱ। ଓଡ଼ିଆ ସଂସ୍କୃତିର ଉତ୍ଥାନ ବା ଅଧପତନରେ ଏ ସଂସ୍ଥାମାନେ ପ୍ରତ୍ୟକ୍ଷ ରୂପେ ଦାୟୀ, ବିଶେଷ କରି ଆଜିକା ଯୁଗରେ। 2020ର ଭାରତ ସରକାରଙ୍କ ଶିକ୍ଷାନୀତି ହୁଏତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପଦକ୍ଷେପ। ଏହାର କେତେ ପରିମାଣରେ ଓଡ଼ିଶା ସରକାର ଲାଭ ନେଇପାରିବେ ତାହା ଦେଖିବାର ବିଷୟ। 1900ର ଶେଷ ଦଶନ୍ଧିରେ ଦେଖିଥିଲି ଓଡ଼ିଶାର ସରକାରୀ ସଂସ୍ଥାରେ ଲେଖାଲେଖି ପ୍ରାୟ ଓଡ଼ିଆରେ ହଉଥିଲା। ଏବେ ହେଉଛି କି ନାହିଁ ମୋର ଧାରଣା ନାହିଁ, କିନ୍ତୁ ଏହା ଏକ ସମୁଚିତ ପଦକ୍ଷେପ। ଏବେ କିଛି ବର୍ଷ ହେଲା ଓଡ଼ିଆ ଚଳଚ୍ଚିତ୍ର କିଛିଟା ଓଡ଼ିଆ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥିବାର ପରିଲକ୍ଷିତ ହେଉଛି। ତଥାପି ଅନେକ କିଛି କରିବାକୁ ଅଛି। ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବାକୁ ହେଲେ ଓଡ଼ିଆତ୍ୱ ଯେ ରୋଜଗାର କରାଇ ପାରିବ ସେ ପୃଷ୍ଠପୋଷକତା ସରକାରଙ୍କ ଠାରୁ ଆସିତ। ଆଜିର ସମୟରେ ଯେବେ ପ୍ରତ୍ୟେକ ଲୋକ ନିଜର ଅଧିକାଂଶ ସମୟ ନିଜ ରୋଜଗାର ପାଇଁ ଦେବାକୁ ବାଧ୍ୟ ହେଉଛନ୍ତି, ଏଭଳି ପଦକ୍ଷେପ ଅନେକାଂଶରେ ଲୋକଙ୍କୁ ପ୍ରୋତ୍ସାହିତ କରିବ ଓଡ଼ିଆ ପଢିବା ପାଇଁ, ଓଡ଼ିଆ ଲେଖିବା ପାଇଁ। ତୃତୀୟରେ, ଆମର ଆଗାମୀ ପିଢିଙ୍କ ପାଇଁ। ଏ ବର୍ତ୍ତମାନ ପିଢି ତ ତାଙ୍କ ହିସାବରେ ଯାହା ଠିକ ଭାବୁଛନ୍ତି କରିବେ, ହେଲେ ଆମେ ସବୁ କିଛି ତାଙ୍କ ଉପରେ ଲଦି ଦେଇ ବସିପାରିବା ନାହିଁ। ଯେଉଁ ଦିନରୁ ହେତୁ ପାଇଲା ସେଇ ଦିନରୁ ଅନୁସନ୍ଧିତ୍ସୁ ହୁଅ, ନିଜ ପରିବାରକୁ ଚିହ୍ନ, ନିଜ ଦେଶକୁ ଚିହ୍ନ, ପ୍ରଶ୍ନ କର, ପ୍ରଶ୍ନ କରିଚାଲ। କିଏ କିଏ ଉତ୍ତର ନ ଦେଇ ପାରିଲେ ନିଜେ ଖୋଜ। ଆରେ ଏ ସମ୍ବାଦ ଯୁଗର ବିଜ୍ଞାନୀ ପିଲା, ତୁମକୁ ପୁଣି ଉତ୍ତର ମିଳିବନି? ଉତ୍ତର ମିଳିବ ହିଁ ମିଳିବ। ଆଉ ସେ ଯୋଉ ଉତ୍ତର ପାଇବ ସିଏ ହିଁ ତୁମକୁ ଉପଲବ୍ଧି ଦେଇପାରିବ ତୁମେ କିଏ, କେଉଁ ସଂସ୍କୃତିରୁ ଆସିଛ। ପଢ ଓଡ଼ିଆ, ପଢ ଓଡ଼ିଆ ସାହିତ୍ୟ, ପଢ ଶ୍ରୀ ଜଗନ୍ନାଥ ଚେତନା, ପଢ ଓଡ଼ିଶା ଇତିହାସ, ନିଜେ ଗର୍ବିତ ହବ ତୁମ ଐତିହ୍ୟ। ବହୁତ ସମୟ ଧରି ହୁଏତ କହିଗଲେଣି, ଏ କଥା ତ ଅସରନ୍ତି। ଏଇ ତ କେବଳ ବନ୍ଦେ ଉତ୍କଳ ଜନନୀ ଉପରେ ଆରମ୍ଭ କରିଥିଲି, ଯାହା ରହିଗଲା ଆଉ କେବେ। ତେବେ ସାରଳା ଭାଷା ସାହିତ୍ୟ ଏବଂ ସ୍ୱଦେଶୀ ଗବେଷଣା ସଂସ୍ଥା ଏବଂ ବ୍ରଜ ସୁନ୍ଦର ଶିକ୍ଷା ସଂସଦର ସମଗ୍ର ଉଦ୍ୟୋକ୍ତା ମାନଙ୍କୁ ମୋର ସାଦର ପ୍ରଣାମ ଏବଂ ଆନ୍ତରିକ ଧନ୍ୟବାଦ। ବର୍ତ୍ତମାନର ପିଢି ହିସାବରେ ଆପଣମାନେ ଏକ ଗୁରୁ ଦାୟିତ୍ୱ ହାତକୁ ନେଇଛନ୍ତି, ସେଥିପାଇଁ ପୁଣି କୃତଜ୍ଞତା ଏବଂ ମତେ ମୋର ବକ୍ତବ୍ୟ ରଖିବାର ସୁଯୋଗ ଦେବା ହେତୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଧନ୍ୟବାଦ ସାର୍। ତନ୍ମୟ ସାର୍ ଥିଲେ, ସତରେ ତାଙ୍କ ବକ୍ତବ୍ୟରେ ଆମକୁ ତନ୍ମୟ କରିଦେଲେ। ସେ ଓଡ଼ିଶାରେ ଥିଲେ ବୋଧେ ଆହୁରି ବୋଧେ ତନ୍ମୟ ହେଇଯାଇଥାନ୍ତେ। ଏବେ ସୁଦୂର କାନାଡାରେ ଓଡ଼ିଆ ମାଟିର ପୁଅ କାନାଡାରେ ଏଭଳି ଉତ୍କଳୀୟ ଅଭିଭାଷଣ, ପୁଣି ଓଡ଼ିଆ ସଂସ୍କୃତିକୁ ନେଇକି ଚର୍ଚ୍ଚା, ସତରେ ବିସ୍ମୟ ଲାଗେ। ତେଣୁ ଆମମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗେଇବ ତନ୍ମୟ ସାରଙ୍କର ଏଇ ଜାଗରଣମୁଖୀ ବକ୍ତବ୍ୟ, ଏଇ ସଂସ୍କୃତି ସମ୍ପର୍କୀୟ ତାଙ୍କର ଯୋଉ ଅନୁଚିନ୍ତା, ନିଶ୍ଚୟ ଆମକୁ ଆମ ପରମ୍ପରା ସହିତ ଯୋଡ଼ିଦେବ। ଆଗାମୀ ଦିନରେ କେବଳ ବନ୍ଦେ ଉତ୍କଳ ଜନନୀ ନୁହେଁ, ଆମର ସଂସ୍କୃତିକୁ ସୁରକ୍ଷିତ ରଖିବାରେ ନିଶ୍ଚୟ ଆଉ ପାଦେ ବାଟ ଆମକୁ କଢେଇ ନେବ। ସତରେ ଧନ୍ୟବାଦ ପୁନଶ୍ଚ ଦେଉଛି ଆପଣଙ୍କୁ ତନ୍ମୟ ସାର୍। ଆମ ସହିତ ପୁଣି ଆଗାମୀ ଦିନରେ ଆପଣ ମଧ୍ୟ ରୁହନ୍ତୁ ଏବଂ କାନାଡାରେ ଥାଇ ମଧ୍ୟ ଆମ ଉତ୍କଳୀୟ ସ୍ୱାଦ ଏମିତି ବଢିଚୁରା, ପଖାଳ ପାଣି କଥା ସ୍ମରଣ କରନ୍ତୁ।